ମା ଏ ମା ମୁଁ ମମତା କହୁଛି ଅଷ୍ଟ୍ରେଲିଆରୁ। ତୁ ଏବେ ପୁରୀରେ ଅଛୁ ନା? ବଡ଼ଦାଣ୍ଡର ଗହଳି ଭିତରେ ତୋ ଝିଅ ଆଉ ଏଥର ହଜିଯିବନି ଲୋ। ତୋ ଅଜାଣତରେ ତୋ ହାତ ଛାଡ଼ିଦେଲେ ବି ମୁଁ ତୋତେ ପୁଣି ଖୋଜି ନେବି। ତୋ କାନିରେ ମୁହଁ ପୋଛି ତୋତେ ଜାବୁଡ଼ି ଧରି କାନ୍ଦିବି। ଆଉ ଏଥର ତୋଠୁ ମୋତେ କେହି ଅଲଗା କରିପାରିବେନି। ଆଜି ଶୁଣିକି ବହୁତ ଖୁସି ଲାଗିଲା। ଯେତେବେଳେ ଦେବାଶିଷ ଭାଇନା ମୋତେ ଫୋନ୍ କଲେ ଯେ ଅସୀମା ତୁ ଯେଉଁ ପିଲାଟାକୁ ପାଗଲାଣ୍ଡ ଠାରୁ ରକ୍ଷା କରିଥିଲୁ ସେ ଆଜି ବିଏ ପାସ୍ କରିକିରି ଆଜି ତା ମାଆକୁ ଖୋଜୁଛି। ମୁଁ ବି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ କିନ୍ତୁ ତା ମାଆକୁ ପାଇଯ। ଅଷ୍ଟ୍ରେଲିଆରୁ ଚିଠି ଦେଇଛି ମମତା, ମାଆକୁ ଖୋଜୁଛି ସିଏ। ଦିନେ ଭିକାରୁଣୀର ଝିଅ ଥିବା ମମତା ଆଜି ଅଷ୍ଟ୍ରେଲିଆରେ ଜୀବନ ଗଢ଼ୁଛି। ବାବୁ ଭାୟାଙ୍କ ଭାଷା ବି ଶିଖିଛି, ଚିଠି ବି ଇଂରାଜୀରେ ଲେଖିଛି। ମାତୃଭୂମିର ଆଉ ମାଆ କୋଳ ମନେ ପଡ଼ିଛି ତାର। ଆପଣ କ୍ରମାନ୍ୱୟରେ ଯେଉଁ ଫଟୋଗୁଡ଼ିକ ଦେଖିଲେ ସେସବୁ ସେ ହତଭାଗିନୀରୁ ସୌଭାଗ୍ୟବତୀ ପାଲଟିଥିବା ଝିଅର। କଥାର କ୍ଷୟ ଖୋଜିବାକୁ ଆମକୁ ଯିବାକୁ ପଡ଼ିବ 16 ବର୍ଷ ତଳକୁ। ଶୁଣିବାକୁ ପଡ଼ିବ ଏହି ମହିଳାଙ୍କ କଥା, ସିଏ ଥିଲେ ଏ ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ। 2007 ସକାଳ କଥା ସେଇଟା, ମୁଁ ଜଷ୍ଟ ଯାଇଥାଏ ଚାଇଲ୍ଡ ଲାଇନ୍ରେ କାମ କରିବା ପାଇଁ। ଭାଇନାଙ୍କ ଦେବାଶିଷ ରଥ, ଆମର ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ନାଁ ହେଉଛି ଦେବାଶିଷ ରଥ। ଭାଇନାଙ୍କ ପାଖକୁ ଫୋନ୍ ଆସିଲା, ପୁରୀ ମନ୍ଦିରର ପୋଲିସମାନେ ଫୋନ୍ କଲେ ଯେ ଗୋଟେ ପାଗିଲାଣୀ ତା'ର ପିଲାକୁ ବାଡ଼ିଆ ପିଠା କରୁଛି। ଆମେ ସେତେବେଳେ ତ ମୋର ମର୍ଣ୍ଣିଂ ଡ୍ୟୁଟି ଥାଏ, ମୋର ଭାଇନାଙ୍କର ଗଲୁ ଶ୍ରୀ ମନ୍ଦିର ସାମ୍ନାକୁ, ଦେଖିଲୁ ଗୋଟେ ପାଗିଲାଣୀ, ତା ନାଁ ହେଉଛି ବାସନ୍ତୀ ଦାସ, ସେ ହେଉଛି ଖୋର୍ଦ୍ଧା ଜିଲ୍ଲାର, ଆଉ ତା ପିଲାଟାକୁ ତଳେ ଶୁଆଇଛି, ଯେମିତି ନୈନ ଅବସ୍ଥାରେ ସେ ପିଲାଟା ପଡ଼ିଥାଏ। ମୁଁ ତାକୁ ଏଇ ହାତରେ ହିଁ ତାକୁ ତୋଳିକି ଆଣିଥିଲି। ମୋର ବି ଏବେ ବି ମନେ ପଡ଼ୁଛି ଯେଉଁ ଅବସ୍ଥାରେ ମୁଁ ତାକୁ ହେଲା ଗୋଟେଇଛି, ମାନେ କହିଲେ ନ ସରେ। 2007 କଥା, ବଡ଼ଦାଣ୍ଡ ଗହଳିରେ ମାଆର ହାତରୁ ଅଜାଣତରେ ଖସିଯାଇଥିଲା କୁନି ଝିଅ ମମତା। ଦେହରେ କ୍ଷତ ଆଉ ରକ୍ତର ଚିହ୍ନ, ଜୀବନ କ'ଣ ବୁଝିବା ଆଗରୁ ତା ଶରୀର ଅସନା ଅପରିଷ୍କାର ହୋଇପଡ଼ିଥାଏ। ଆଉ ଝିଅର ସୁନ୍ଦର ଭବିଷ୍ୟତ ପାଇଁ ମାଆ ନିଜ କଅଁଳା ଝିଅକୁ ଟେକିଦିଏ ପର ହାତରେ, ଅନ୍ତତଃ ଛୁଆଟା ତାର ବଞ୍ଚିଯିବ ଏଇ ଆଶାରେ। ଦେହ ମୁଣ୍ଡ ଖଣ୍ଡିଆ ହେଇଥାଏ ଆଉ ଅସୁସ୍ଥ ଅବସ୍ଥାରେ ଥାଏ, ମୁଁ ତାକୁ ତଥାପି ଭାଇନାଙ୍କର ମୋର ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକିରି ଆମେ ପୁରୀ ଆମେ ଆସିଲୁ ଆଗ ଚାଇଲ୍ଡ ଲାଇନ୍କି। ଚାଇଲ୍ଡ ଲାଇନ୍ ପରେ ଭାଇନା ଆଉ ସେଠି ରଖିଲୁନି, ପୁରୀ ହସ୍ପିଟାଲକୁ ଆମେ ଆଣିଲୁ, ତାକୁ ଚିକିତ୍ସା କଲୁ। ପୁରୀ ହସ୍ପିଟାଲ ଚିକିତ୍ସା କଲା ପରେ ତଥାପି ତା'ର ଦେହ ଅସୁସ୍ଥ ଥିଲା। ଆମେ କଟକ ବସୁନ୍ଧରାକୁ ଫୋନ୍ କଲୁ, ଭାଇନା ଫୋନ୍ କଲେ। ଫୋନ୍ କଲା ପରେ ଆମର କଟକ ଚାଇଲ୍ଡ ଲାଇନ୍ର ଯେଉଁ ଡାଇରେକ୍ଟର ଶୈଳବେଳା, ସେ ଆସିକିରି ସନ୍ଧ୍ୟାବେଳେ ତାକୁ ନେଲେ। ମୁଁ ଯେଉଁ ହେଲା 8 ଘଣ୍ଟା ତାକୁ ରଖିଥିଲି, ସେତେବେଳେ ତା ମାଆକୁ ମୋ ପାଖରେ ବସେଇଥିଲି, ତାକୁ ଖାଇବା ପିଇବାକୁ ଦେଇଛି, ପିଲାକୁ ମୁଁ ନିଜେ ବି କ୍ଷୀର ଦେଇଛି। 3 ବର୍ଷ ଛୁଆ ଯେହେତୁ ତାକୁ ସେତେବେଳେ ମୁଁ ତା'ର ବହୁତ ଯତ୍ନ ନେଇଛି। ନେଲା ପରେ ବି କଟକ ବସୁନ୍ଧରା ଯେତେବେଳେ ଆସିଲେ, ଆସିଲା ପରେ ସେମାନଙ୍କୁ ପିଲାଟାକୁ ଆମ ଭାଇନା ତାଙ୍କୁ ଆମେ ଦେଲୁ। ଦେଲା ପରେ ସେଠି କଟକ ବସୁନ୍ଧରାରେ 18 ମାସ କାଳ ରହିଲା। 18 ମାସ କାଳ ରହିଲା ପରେ ଲଣ୍ଡନରେ ଜଣେ ଦାମ୍ପତ୍ୟ ଆସିଲେ ତାକୁ ରେସ୍କ୍ୟୁ କରିବା ପାଇଁ, ତାଙ୍କର ପିଲା ଛୁଆ ଯେହେତୁ ନଥିଲେ ନେଲେ। ଏବେ ସେଇ କୁନି ଝିଅ ମମତା ବିଦେଶରେ ପାଠଶାଠ ପଢ଼ି ବଡ଼ ମଣିଷ ହେଲାଣି, ମୁଣ୍ଡକୁ ହାତ ବି ପାଇଲାଣି। ପୁରୀ ବଡ଼ଦାଣ୍ଡରେ ହଜିଯାଇଥିବା ଭିକାରୁଣୀ ମାଆର ଝିଅଟି ଏବେ ସୁଦୂର ଅଷ୍ଟ୍ରେଲିଆର ରିସର୍ଚ୍ଚ ସ୍କଲାର। କୁନି ଝିଅ ଆଜି ଅଷ୍ଟ୍ରେଲିଆନ ଗ୍ରାଜୁଏଟ୍। ରୁଟ୍ ଚାର୍ଟରେ ମାଆକୁ ଖୋଜୁଛି ଝିଅ। ପୁରୀ ଚାଇଲ୍ଡ ଲାଇନ୍ରୁ ଉଦ୍ଧାର ହୋଇ ବିଦେଶୀ ଦମ୍ପତିଙ୍କ ପାଖରେ ଲାଳନ ପାଳନ ହୋଇଥିବା ମମତା ଦେଇଛି ଭାବପୂର୍ଣ୍ଣ ଚିଠି। ମୋ ମା ଗୋଟେ ପୃଥିବୀର ଗୋଟେ ସ୍ୱତନ୍ତ୍ର ମାଆ, ସିଏ ନିଶ୍ଚିତ ଭାବରେ ଯିଏ ଭିକ୍ଷାବୃତ୍ତି କରୁଥିବା ସମୟରେ ସେ ଭାବୁଥିଲା ଯେ ପିଲାର ଭବିଷ୍ୟତ କେମିତି ନିର୍ମାଣ କରିବ। ଆଉ ମୁଁ ଏଠି ଅଷ୍ଟ୍ରେଲିଆରେ ଆସିକରି ମୁଁ ସବୁ ପ୍ରକାରର ଫ୍ୟାସିଲିଟି ଆଉ ବହୁତ ପ୍ରକାରର ସ୍ୱାଚ୍ଛନ୍ଦ୍ୟ ଭିତରେ ମୁଁ ରହିକି ପାଠ ପଢ଼ୁଛି, ମୋର ଭବିଷ୍ୟତ ବି ବହୁତ ଭଲ ଅଛି। ଆଉ ମୋ ମା ଭିକ ମାଗିବା ସମୟରେ ସେ ଏତେ ବଡ଼ କଥା ଚିନ୍ତା କରିଥିଲା, ମୋତେ ସେ ହ୍ୟାଣ୍ଡଓଭର କରିଦେଇ ପାରିଲା ମୋର ଭବିଷ୍ୟତଟାକୁ ପରିବର୍ତ୍ତନ କରିବ ବୋଲି। ସେ ମାଆଟାକୁ ମୁଁ ନିହାତି ଭାବରେ ଖୋଜିକି ପାଇବାକୁ ଚାହୁଁଛି। ଆଉ ତା କଥା ଯେତେବେଳେ ମୁଁ ରାତିରେ ଭାବୁଛି, ମୋ ଛାତି କୁଣ୍ଡେ ମୋଟ ହେଇଯାଉଛି, ମୋ ଛାତି ଫାଟିଗଲା ଭଳିଆ ଲାଗୁଛି ଯେ ସେ କି ପ୍ରକାର କଷ୍ଟରେ ଥିବ। ଆଉ ମୁଁ ତାକୁ ଥରେ ଦେଖନ୍ତି,
ଏସବୁ ପ୍ରକାରର ଗୋଟେ ବହୁତ ଆବେଦନ ଥିବା ଗୋଟିଏ ଚିଠି ଆସିଲା ପରେ ଆମେ ତାକୁ ଖୋଜିବା ଆରମ୍ଭ କରିଛୁ। ମମତା ଆଜି ସେଇ ଜୀଅନ୍ତା ଭଗବାନଙ୍କ ଖୋଜରେ ଲାଗିଛି। ଚାଇଲ୍ଡ ଲାଇନ୍ ସହ 3 ବର୍ଷ ଧରି ଯୋଗାଯୋଗ କରିଆସୁଛି ମମତା। 16 ବର୍ଷ ତଳେ ଯେଉଁ ମାଆର ମଇଳା ପଣତରୁ ସେ ମୁକ୍ତି ପାଇଥିଲା, ସେଇ ମଇଳା କାନିର ବାସ୍ନା ବାରିବାକୁ ଶ୍ରୀକ୍ଷେତ୍ର ଲେଉଟିବାକୁ ମନ କରୁଛି ସିଏ। ହେଲେ କାହାକୁ କିଛି ଜଣା ନାହିଁ କେଉଁଠି ଅଛି ମମତାର ମାଆ। ଜଣ କହୁଛନ୍ତି ଯେ ସିଏ ବଞ୍ଚିନଥିବ, ଯେ ଆମ ପାଖରେ ମରିଯିବାର କୌଣସି ତଥ୍ୟ ଆମ ପାଖରେ ନାହିଁ, ବା ତାପରେ ସେ ଛୁଆକୁ ଆବେଣ୍ଡନ କରିସାରି ରିଲିଙ୍କୁଇସମେଣ୍ଟ ଡକ୍ୟୁମେଣ୍ଟ ଦେଇକି ଯାଇସାରିଲା ପରେ ସେ ଆଉ ତୃତୀୟ ଥର ଆସିନାହାନ୍ତି, ଏ ହେଉଛି କଥା। ତେଣୁ ଭାବୁଛି ଯଦି ବର୍ତ୍ତମାନ ସବୁ ଟିଭି ନ୍ୟୁଜ୍ ପେପରରେ ସବୁ ତାର ଫଟୋ ସଞ୍ଚାଳିତ ହୋଇଛି, ଯଦି କୌଣସି ଭଦ୍ର ବ୍ୟକ୍ତି ଭଦ୍ର ମହିଳା ଯଦି ଦେଖନ୍ତି ସେଭଳିଆ ମହିଳାଟିକି, ତାପରେ ଜଣେ ଲେପ୍ରୋସି ପେସେଣ୍ଟ ଗୋଟେ ସାଧାରଣ ଲୋକ ତାକୁ ହଠାତ୍ କମ୍ୟୁନିକେଟ୍ କରିବା ପାଇଁ ଚାହିଁବ ନାହିଁ, ଏ କ୍ଷେତ୍ରରେ ହୁଏତ ଚାହିଁବ, କାରଣ ଏଇଟା ବହୁତ ନ୍ୟୁଜ୍ରେ ବହୁତ ବ୍ରଡ଼କାଷ୍ଟିଂ ହୋଇଛି। ଯଦି ମିଳିଗଲେ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ମେମ୍ବର୍ସ ପଠାଇବୁ। ଜାନୁଆରୀ ଲାଷ୍ଟ ୱିକ୍ରେ ସେ ଆସିବ ଆଉ ସେ କିଛି ଦିନ ରହିବ ଓଡ଼ିଶାରେ, ପୁରୀରେ ବିଶେଷ କରି 2-3 ଦିନ ରହିବ। ଦର୍ଶକ ବନ୍ଧୁ, ଏ ଫଟୋରେ ଥିବା ମହିଳା ଜଣକ ହେଉଛନ୍ତି ମମତାଙ୍କ ମା ବାସନ୍ତୀ। ସେ ଏବେ ଅଛନ୍ତି କି ନାହିଁ ସେ କଥା କାହାରିକୁ ଜଣାନାହିଁ, ତଥାପି ମାଆକୁ ଖୋଜୁଥିବା ଏ ଝିଅର ଉଦ୍ୟମକୁ ପ୍ରଶଂସା ନକରି ରହିହେବନି। କାଳିଆ ଠାକୁର ଚାହିଁଲେ ହୁଏତ କିଛି ହୋଇପାରେ। ତେଣୁ ଆପଣଙ୍କ ଭିତରୁ ଯଦି କେହି ଏହି ମହିଳାଙ୍କ ସମ୍ପର୍କରେ ଜାଣିଥିବେ, ତେବେ ନିଶ୍ଚିନ୍ତ 9437037203 ନମ୍ବରରେ ରିଂ କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।